ଶିକ୍ଷକ ମାଗୁଛନ୍ତି 1,34,000 ତ ପୋଷ୍ଟମ୍ୟାନଙ୍କ ଡିମାଣ୍ଡ 1,12,000 ଟଙ୍କା। ତେବେ କେଉଁ ଆଧାରରେ ବଢ଼ିବ ସରକାରୀ କର୍ମଚାରୀଙ୍କ ଦରମା? ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ଆସିବା ଘୋଷଣା କରିବା ପରଠାରୁ ଦେଶର ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କ ମନରେ ଅନେକ ପ୍ରଶ୍ନ ଉଭା ହୋଇଛି। ସବୁଠାରୁ ତୁରନ୍ତ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଏଥର ସେମାନଙ୍କର ଦରମା କେତେ ବୃଦ୍ଧି ପାଇବ। ଏହାକୁ ଦୃଷ୍ଟି ରଖି ସେମାନେ ସରକାରଙ୍କ ନିକଟରେ ସେମାନଙ୍କର ଦାବି ଉପସ୍ଥାପନ କରୁଛନ୍ତି। ତେବେ ଶିକ୍ଷକମାନେ ଦାବି କରୁଛନ୍ତି ଯେ ସେମାନଙ୍କର ମୂଳ ଦରମା ପ୍ରତି ମାସରେ 1,34,000 ଟଙ୍କାକୁ ବୃଦ୍ଧି କରାଯାଉ, ଯେତେବେଳେ କି ପୋଷ୍ଟମ୍ୟାନ ମାନେ ଦାବି କରୁଛନ୍ତି ଯେ ସେମାନଙ୍କର ମାସିକ ମୂଳ ଦରମା 1,12,000 ଟଙ୍କାକୁ ବୃଦ୍ଧି କରାଯାଉ। ଏହି ଦାବିଗୁଡ଼ିକ ମଧ୍ୟରେ ଆସନ୍ତୁ ଆମେ ଦରମା ବୃଦ୍ଧି ନିର୍ଣ୍ଣୟ କରିବା ସମୟରେ ସରକାରଙ୍କ କେଉଁ ନିର୍ଦ୍ଦିଷ୍ଟ କାରଣଗୁଡ଼ିକୁ ବିଚାରକୁ ନିଅନ୍ତି ତାହା ବୁଝିବାକୁ ଚେଷ୍ଟା କରିବା। ଶେଷରେ କେଉଁ କାରଣଗୁଡ଼ିକ ଚୂଡ଼ାନ୍ତ ଦରମା ଅଙ୍କ ନିର୍ଣ୍ଣୟ କରନ୍ତି। ଅଷ୍ଟମ ବେତନ କମିଶନ ସମ୍ପର୍କରେ ଶିକ୍ଷକମାନେ ସରକାରଙ୍କ ନିକଟରେ ଅନେକ ପ୍ରମୁଖ ଦାବି ଉପସ୍ଥାପନ କରିଛନ୍ତି। ଏହି ଦାବିଗୁଡ଼ିକ ଭତ୍ତା ଏବଂ ବୀମା କଭରେଜ ବୃଦ୍ଧିଠାରୁ ଆରମ୍ଭ କରି ଦରମା ଢାଞ୍ଚାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ପ୍ରସ୍ତାବ ପର୍ଯ୍ୟନ୍ତ ରହିଛି। ସବୁଠାରୁ ପ୍ରମୁଖ ଦାବି ହେଉଛି ପ୍ରବେଶ ସ୍ତରର ଶିକ୍ଷକ ସ୍ତର 6ଙ୍କ ମୂଳ ଦରମାକୁ 1,34,500 ଟଙ୍କାକୁ ବୃଦ୍ଧି କରିବା। ଏହା ସହିତ ସ୍ତର 1 କର୍ମଚାରୀଙ୍କ ପାଇଁ ସର୍ବନିମ୍ନ ଦରମା 50,000ରୁ 60,000 ଟଙ୍କା ମଧ୍ୟରେ ସ୍ଥିର କରିବା ପାଇଁ ଏକ ପ୍ରସ୍ତାବ ଦିଆଯାଇଛି। ଏହା ଏକ ପଦକ୍ଷେପ ଯାହାକୁ ବିଦ୍ୟମାନ ଦରମା ଢାଞ୍ଚାରୁ ଏକ ଯଥେଷ୍ଟ ପ୍ରସ୍ତାବ ବୋଲି ବିବେଚନା କରାଯାଏ। ଦରମା ବୃଦ୍ଧିକୁ ସହଜ କରିବା ପାଇଁ ଫିଟମେଣ୍ଟ ଫ୍ୟାକ୍ଟରକୁ ବର୍ତ୍ତମାନର 2.57ରୁ 2.62 ଏବଂ 3.83 ମଧ୍ୟରେ ବୃଦ୍ଧି କରିବାର ପ୍ରସ୍ତାବ ଦିଆଯାଇଛି। ଯେହେତୁ ଫିଟମେଣ୍ଟ ଫ୍ୟାକ୍ଟର ନୂତନ ଦରମା ନିର୍ଣ୍ଣୟ ପାଇଁ ମୌଳିକ ଆଧାର ଭାବରେ କାର୍ଯ୍ୟ କରେ, ଏହି ଫ୍ୟାକ୍ଟରରେ ବୃଦ୍ଧି କର୍ମଚାରୀଙ୍କ ସାମଗ୍ରିକ ପରିଶ୍ରମିକରେ ଯଥେଷ୍ଟ ବୃଦ୍ଧି ଆଣିପାରେ। ଏହା ବ୍ୟତୀତ ଶିକ୍ଷକମାନେ ସେମାନଙ୍କ ରୋଜଗାରରେ ବର୍ଷ ବର୍ଷ ବୃଦ୍ଧି ସୁନିଶ୍ଚିତ କରିବା ପାଇଁ ବାର୍ଷିକ ବୃଦ୍ଧିକୁ ବର୍ତ୍ତମାନର 3%ରୁ 6ରୁ 7%କୁ ବୃଦ୍ଧି କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ପୋଷ୍ଟମ୍ୟାନ ସଂଗଠନର ଦାବି କ'ଣ ରହିଛି? ଏହି ସମୟରେ ପୋଷ୍ଟମ୍ୟାନମାନଙ୍କ ପ୍ରତିନିଧିତ୍ୱ କରୁଥିବା ସଂଗଠନଗୁଡ଼ିକ ମଧ୍ୟ ସେମାନଙ୍କର ଦରମା ବୃଦ୍ଧି ପାଇଁ ସରକାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଫେଡେରେସନ ଅଫ୍ ନ୍ୟାସନାଲ ପୋଷ୍ଟାଲ ଅର୍ଗାନାଇଜେସନ ଦାବି କରିଛି ଯେ ପ୍ରବେଶ ସ୍ତର କିମ୍ବା ସ୍ତର 1 କର୍ମଚାରୀଙ୍କ ପାଇଁ ସର୍ବନିମ୍ନ ମୂଳ ଦରମା 69,000 ଟଙ୍କାକୁ ବୃଦ୍ଧି କରାଯାଉ। ବର୍ତ୍ତମାନ ସପ୍ତମ ବେତନ କମିଶନ ଅଧୀନରେ ଏହା 18,000 ଟଙ୍କା ଅଛି। ଏହା ବ୍ୟତୀତ ପୋଷ୍ଟମ୍ୟାନ ଏବଂ ମେଲଗାର୍ଡ ସ୍ତର 5 ମୂଳ ଦରମା 25,500ରୁ 1,12,000 ଟଙ୍କାକୁ ବୃଦ୍ଧି କରିବା ପାଇଁ ଏକ ପ୍ରସ୍ତାବ ଦିଆଯାଇଛି। ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ବିବେଚନା କରାଯାଉଛି। ଏଫ୍ଏନ୍ପିଓ ସମସ୍ତ କର୍ମଚାରୀଙ୍କ ପାଇଁ 3.83 ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ କରିବାକୁ ମଧ୍ୟ ଦାବି କରିଛି, ଯେତେବେଳେ ସପ୍ତମ ବେତନ କମିଶନ ଅନୁଯାୟୀ ଏହା 2.57 ଥିଲା। ଯେହେତୁ ନୂତନ ଦରମା ଏବଂ ପେନ୍ସନ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ଆଧାରିତ, ଏହି ହାରରେ ବୃଦ୍ଧି କର୍ମଚାରୀଙ୍କ ଆୟ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏହା ସହିତ ସଂଗଠନ ବାର୍ଷିକ ବୃଦ୍ଧିକୁ 3%ରୁ 6%କୁ ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଛି। ଏଫ୍ଏନ୍ପିଓ ଦାବି କରିଛି ଯେ ବର୍ତ୍ତମାନର ମୁଦ୍ରାସ୍ଫୀତି ଦୃଷ୍ଟିରୁ ବର୍ତ୍ତମାନର 3% ବୃଦ୍ଧି ଅପର୍ଯ୍ୟାପ୍ତ, ବିଶେଷ କରି ସହରାଞ୍ଚଳରେ ବର୍ଦ୍ଧିତ ଜୀବନଯାପନ ଖର୍ଚ୍ଚ, ସ୍ୱାସ୍ଥ୍ୟ ସେବା ଏବଂ ପିଲାମାନଙ୍କ ଶିକ୍ଷା ସହିତ ଜଡ଼ିତ ଖର୍ଚ୍ଚକୁ ବିଚାର କରି କର୍ମଚାରୀଙ୍କ ଦରମାରେ ଅଧିକ ବୃଦ୍ଧି ଅତ୍ୟାବଶ୍ୟକ ବୋଲି ବିବେଚନା କରାଯାଉଛି। ତେବେ ଆସନ୍ତୁ ଜାଣିବା କେଉଁ ଆଧାରରେ ଦରମା ବୃଦ୍ଧି ପାଇଥାଏ। ତେବେ ଶିକ୍ଷକ ଏବଂ ପୋଷ୍ଟମ୍ୟାନ ମାନେ ସରକାରଙ୍କ ଠାରୁ ଦରମା ବୃଦ୍ଧି ଦାବି କରୁଛନ୍ତି, ବିଶେଷ କରି ଏପରି ବୃଦ୍ଧିର ପରିମାଣ ଏବଂ ପଦ୍ଧତି ସମ୍ପର୍କରେ। ଏବେ ଆସନ୍ତୁ ବୁଝିବା ଯେ ସରକାର କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଦରମା ବୃଦ୍ଧି କେଉଁ ଆଧାରରେ ନିର୍ଣ୍ଣୟ କରନ୍ତି। ପ୍ରଥମ ଏବଂ ସର୍ବୋପରି ବେତନ କମିଶନ ଢାଞ୍ଚା ଅନୁଯାୟୀ ବିଦ୍ୟମାନ ମୌଳିକ ଦରମାକୁ ଫିଟମେଣ୍ଟ ଫ୍ୟାକ୍ଟର ଦ୍ୱାରା ଗୁଣନ କରି ଦରମା ନିର୍ଣ୍ଣୟ କରାଯାଏ, ଯାହା ନୂତନ ମୌଳିକ ଦରମା ପ୍ରଦାନ କରେ। ପରବର୍ତ୍ତୀ ସମୟରେ ମହଙ୍ଗା ଭତ୍ତା ଏହି ପରିମାଣରେ ଯୋଡ଼ାଯାଏ ଏବଂ ଘର ଭଡ଼ା ଭତ୍ତା ଏବଂ ପରିବହନ ଭତ୍ତା ଆଧାରରେ ସମାୟୋଜନ କରାଯାଏ। ତେବେ ଏହି କାରଣଗୁଡ଼ିକ ଦ୍ୱାରା ଦରମା ନିର୍ଣ୍ଣୟ କରାଯାଇଥାଏ। ପ୍ରଥମରେ ଫିଟମେଣ୍ଟ ଫ୍ୟାକ୍ଟର, ଏହା ଏକ ଗୁଣାଙ୍କ ଯାହା ଅଷ୍ଟମ ସିପିସି ପାଇଁ ନୂତନ ମୌଳିକ ଦରମା ପାଇବା ପାଇଁ ସପ୍ତମ ସିପିସିର ମୌଳିକ ଦରମାରେ ପ୍ରୟୋଗ କରାଯାଏ।
ଦ୍ୱିତୀୟରେ ପେ ମ୍ୟାଟ୍ରିକ୍ସ, ଏହା ପୁରୁଣା ପେ ବ୍ୟାଣ୍ଡ ଏବଂ ଗ୍ରେଡ୍ ପେକୁ ବଦଳାଇଥାଏ। ସ୍ଥିର ଦରମା ପଦକ୍ଷେପ ସହିତ ଏକ ସଂରଚିତ ସାରଣୀ ସ୍ତର 1ରୁ ସ୍ତର 18 ପର୍ଯ୍ୟନ୍ତ ପ୍ରଦାନ କରିଥାଏ। ତୃତୀୟରେ ଭତ୍ତା, ମହଙ୍ଗା ଭତ୍ତା, ଘର ଭଡ଼ା ଭତ୍ତା ଏବଂ ପରିବହନ ଭତ୍ତା ମୂଳ ଦରମାରେ ଯୋଡ଼ା ଯାଇଥାଏ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।